ଜୟ ଜଗନ୍ନାଥ। ଆଜିକାଲିର ଏ ଆଧୁନିକ ସମାଜରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଏଠାରେ କାହାକୁ ବି ଭଲ କଥା କିମ୍ବା ଭଲ ଉପଦେଶ ଶୁଣିବାକୁ ଧୈର୍ଯ୍ୟ ଶକ୍ତି ହିଁ ନାହିଁ। ଆଶା କରେ ଏଇ ଭିଡ଼ିଓ ମାଧ୍ୟମରେ ମୋର କିଛିଟା କଥା ଆପଣ ଧୈର୍ଯ୍ୟର ସହିତ ଶୁଣିବେ। କହିବାର ବାହୁଲ୍ୟ ଏହିକି ଯେ ଆଜିର ଯୁବପିଢ଼ି ଅଥବା ଆମ୍ଭେମାନେ ସମସ୍ତେ ଖୁବ୍ କମ୍ ବୟସରୁ ସାଂସାରିକ ମୋହରେ ପଡ଼ିଯାଉଛୁ। ସେଥିମଧ୍ୟରୁ ଅନ୍ୟତମ ହେଉଛି ଭଲ ପାଇବା ଅଥବା ପ୍ରେମ, ଯେଉଁଥିରେ ଆମେ ଅଧିକ ସମୟ ବର୍ବାଦ କରି ଆମର ଉଜ୍ଜଳ ଭବିଷ୍ୟତକୁ କିଛିଟା ଆକର୍ଷଣ ପାଇଁ ନଷ୍ଟ କରିଦେଉଛେ, କିମ୍ବା ଆମ ଉପରେ ଥିବା ଆମ ପିତାମାତାଙ୍କର ଅଥବା ସମାଜର ଆଶାକୁ ଧୂଳିସାତ କରିଦେଉଛେ। ମୋ ମତରେ ସେଥିରେ ଆମର କୌଣସି ଭୁଲ ନାହିଁ। ପରିବେଶ, ପରିସ୍ଥିତି ଓ ଆକର୍ଷଣ ଆମକୁ ଏପରି କରିବାକୁ ବାଧ୍ୟ କରିଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆମେ ଯଦି ନିଜେ ନିଜକୁ ବଦଳାଇବାକୁ ଇଚ୍ଛା କରିବା କିମ୍ବା ଚେଷ୍ଟା କରିବା, ନିଶ୍ଚିତ ରୂପରେ କିଛି କ୍ଷଣରେ ନିଜକୁ ପରିବର୍ତ୍ତନ କରିପାରିବା। ଆମକୁ ନିଜକୁ ପରିବର୍ତ୍ତନ କରିବାରେ କାହାରି ଉପଦେଶର ଆବଶ୍ୟକତା ନାହିଁ। ଆମର ସବୁଠାରୁ ବଡ଼ ଭୁଲ ହେଉଛି କ'ଣ ଜାଣିଛନ୍ତି ଆପଣ? ଭଲ ପାଇବା ଭଳି ଏକ ଜଟିଳ ବନ୍ଧନରେ ବାନ୍ଧି ହେଇଯିବା, ଯାହାଫଳରେ ଆମେ ସେଇ ଭଲ ପାଇବା ପାଇଁ ସବୁକିଛି, ଏମିତିକି ଆମ ବାପା ମାଆଙ୍କର ବନ୍ଧନରୁ ଦୂର ହେବାକୁ ଚାହୁଁଛେ। ଆମେ ଆମର ଜୀବନକୁ ନିଶ୍ଚିତ ଭାବେ ସୁଧାରି ପାରିବା ଯେଉଁଦିନ ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜ ହୃଦୟରୁ ବା ନିଜ ଅନ୍ତରରୁ ତାହାର ପରିଣତି ସମ୍ପର୍କରେ ଚିନ୍ତା କରିପାରିବା। ସେଦିନ ଆମେ ନିଶ୍ଚିତ ଭଲ ହୋଇପାରିବା ଅଥବା ଏଭଳି ଭୁଲ କାମ କରିବାରୁ ନିଜକୁ ଦୂରେଇ ରଖିପାରିବା। କାରଣ ଏହି ସମୟ ହେଉଛି ଆମର ଭବିଷ୍ୟତ ଗଠନ କରିବାର। ସାମାନ୍ୟତମ ଆନନ୍ଦ ଅଥବା ଆକର୍ଷଣ ପାଇଁ ଆମର ଭବିଷ୍ୟତକୁ ଭାଙ୍ଗି ଦେବାର ପାଇଁ ନୁହେଁ। ତେଣୁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।